मंगलमय हे नागेंद्र भूषण हे गंगाधर हे जटाधर हे चंद्रशेखर हे त्रिलोचन हे देवदेव महादेव हे भस्मांगराग हे वृषभ वाहन संसार मंगल विधान करो संसार मंगल विधान करो आनंद पवित्र अष्टमी तिथि अवसर बाणपुर ऐतिहासिक पलटन पड़िया आम अंचल प्रत्येक ग्राम प्रभु दंड ठाकुर संसार मंगल करंतु परिवार मंगल करंतु संसार मंगल करंतु समस्त मंगल करंतु दंडुआ भाई माने छोट छोट पिला माने एई भाग भाग नहीं पिलांकर दंड गोरिकार नाग नागेश्वर देव पिलांक दंड अति चमत्कार भाव भक्ति भावनार सहित से नाग नागेश्वर देव को दंड को धरिकी दंड नाम नृत्य कर जय प्रभु नाग नागेश्वर देव जय प्रभु व्याधि निवारक देवदेव महादेव एक पवित्र मंत्र होची पंचाक्षरी मंत्र ओम नमः शिवाय ओम नमः शिवाय ओम नमः शिवाय सुंदर भाव भाई मान अनुरोध करुछि संग्राम केसरी साहू को धारा विवरणी प्रदान करने आसतु मध्य जय प्रभु ज्ञानेश्वर देवदेव महादेव जय प्रभु समस्त मंगल करंतु पिला मंगल करंतु आरोग्य रखंतु समस्त प्रभु हे कयासवासी हे
ବର୍ତ୍ତମାନ ଆମେ ନିବେଦନ କରୁଛୁ ମା ମାଉସୀ ମାନଙ୍କୁ ଯେଉଁମାନେ ଠାକୁରମାନଙ୍କର ପୂଜା ପାଇଁ ଏ ପରମ୍ପରାକୁ କିଛି ଦାନ ଦେବା ପାଇଁ ଦାନ ବାକ୍ସରେ ପକାନ୍ତୁ ଆନନ୍ଦ ହରିବ ଜୟ ପ୍ରଭୁ ନୀଳକଣ୍ଠେଶ୍ୱର ଅରାଙ୍ଗଗଡ଼ର ଆରାଧ୍ୟ ଠାକୁର ଦେବଦେବ ନୀଳକଣ୍ଠେଶ୍ୱର ଅତି ସୁନ୍ଦର ଭାବରେ ଦଣ୍ଡୁଆ ମାନେ ନୃତ୍ୟ କରି କରିକରି ଦଣ୍ଡ ଖେଳୁଛନ୍ତି ଚମତ୍କାର ଦଣ୍ଡ ଚମତ୍କାର ଦଣ୍ଡ ଚମତ୍କାର धीरे धीरे जाऊँगी प्रभु नୀଳକଣ୍ଠେଶ୍ୱର ଦେବ ଯାତ୍ରା କରୁଛନ୍ତି ଆଶ୍ରମରେ ନାକ ଦିଲେ ଯାଉଛୁ ନାକ କିଛି ମା ତାରିଣୀ ଯାଉଛନ୍ତି ମା ତାରିଣୀ ଦେଖନ୍ତୁ ମା ତାରିଣୀ ଆରାଧ୍ୟ ଦେବୀ ମା ତାରିଣୀ ମା ତାରିଣୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ସହିତ ଏକତ୍ର ଭାବରେ ଯାତ୍ରା କରୁଛନ୍ତି ଆମ ଅଞ୍ଚଳର ପ୍ରଖ୍ୟାତ ଦେବୀ ମା ତାରିଣୀ ଯାହାଙ୍କର ନାଁ
କାନୁନ ଗୁଡ଼ିକ ଜାଗ୍ରତ ସହକାରେ ରଖନ୍ତୁ ଏବଂ ଠାକୁରମାନଙ୍କୁ ଛାଡ଼ି ଦିଅନ୍ତୁ, ରାସ୍ତା ଛାଡ଼ି ଦିଅନ୍ତୁ, ସଡ଼କ ଉପରୁ ରାସ୍ତା ଛାଡ଼ି ଦିଅନ୍ତୁ, ସଡ଼କ ଉପରୁ ରାସ୍ତା ଛାଡ଼ି ଦିଅନ୍ତୁ। ଆପଣ ବିଜେ କରନ୍ତୁ। ଭାଇ ଯୁବକ ବନ୍ଧୁଗଣ ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ। ବିଜେପି ବନ୍ଦ କରିକି ବେଣାବାଡ଼ିର ବାଙ୍କନିକି ବେଳା ଠାକୁରଙ୍କ ପାଖକୁ ଯାଆନ୍ତୁ, ସ୍ୱାଗତ କରନ୍ତୁ। ଜୟ ବାବା ବାଲୁଙ୍କେଶ୍ୱରଙ୍କର, ଜୟ ବାବା ବାଲୁଙ୍କେଶ୍ୱରଙ୍କର, ଜୟ ବାବା ବାଲୁଙ୍କେଶ୍ୱରଙ୍କର। ବାଲୁଙ୍କେଶ୍ୱର ବିଜୟ ଗୁଡ଼ି ପ୍ରଜା ବିଧାୟକରୁ ବର୍ତ୍ତମାନ ସୁନ୍ଦର ଭାବରେ ଯାତ୍ରା କରୁଛନ୍ତି। ବନ୍ଧୁଆ ଭାଇମାନେ ସୁନ୍ଦର ଭାବରେ ନଚାଇ ନଚାଇ ପ୍ରଭୁଙ୍କୁ ନେଉଛନ୍ତି। ବାଲୁଙ୍କେଶ୍ୱର ଆରାଧ୍ୟ ଠାକୁର ମହିମାବନ୍ତ ଠାକୁର ବାଲୁଙ୍କେଶ୍ୱର ଦେବଙ୍କ ବର୍ତ୍ତମାନ ସମସ୍ତେ ପହଞ୍ଚିଗଲେଣି। ସବୁ ଠାକୁର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମୋ କମିଟିର ସମସ୍ତ ବନ୍ଧୁମାନଙ୍କୁ ନିବେଦନ କରିବି, ଅପେକ୍ଷା କରିବା। ଆମେ ବର୍ତ୍ତମାନ ଶେଷ